ନମସ୍କାର ସାଙ୍ଗମାନେ। ତ ଆଜି ଥିଲା ଅଫିସରେ ବହୁତ ସାରା କାମ ଆଉ ମୁଁ ତାକୁ ପୁରା ମନ ଧ୍ୟାନ ଦେଇକି ବସିକି କାମ କରୁଥିଲି। ଆଉ ଏଇଟା ଥିଲା ପୁରୁଣା ଅଫିସର କିଛି ଭିଡ଼ିଓ। ତ ତାପରେ ସନ୍ଧ୍ୟାବେଳେ ରୁମ୍କୁ ଫେରିଲା ପରେ ଜ୍ୟୋତି କହିଲା, ଯିବା ଟିକେ ଦୋକାନ, ଜିନିଷପତ୍ର କିଛି ଆଣିବାର ଅଛି, ମାନେ ଚକୋଲେଟ୍, ବିସ୍କୁଟ୍ ଆଉ କ୍ଷୀର ଆଣିବାର ଅଛି। କେକ୍ ବନେଇବୁ ବୋଲି ଭାବିଲୁ। ଆଉ ତାର ଲିଙ୍କ୍ ମୁଁ ତଳେ ଦେଇଦେବି, ଚାହିଁଲେ ଯାଇକି ଦେଖିପାରିବେ। ତ ତାପର ଦିନ ଥିଲା ସଣ୍ଡେ ଆଉ ମୋ ସାଙ୍ଗମାନେ ଆସିଥିଲେ ଭାରି ଘରକୁ, ମାନେ ଅତିଥି। ତ ମୁଁ ତ ଆଇଁଷ ଖାଏନି, ମୋ ସାଙ୍ଗ ଜଣେ ଆଇଁଷ ଖାଏ, ତାଙ୍କ ପାଇଁ ଶୁଖୁଆ ଭାଜିଦେଲି। ଆଉ ଆମେ ଦୁଇ ଜଣ ଯେହେତୁ ଭେଜିଟେରିଆନ୍, ତ ଆମ ପାଇଁ କରିଥିଲି ବାଇଗଣ ଭଜା ଆଉ ତା ସହିତ କଲରା ଆଳୁ ଭଜା। ମୁଁ ତ ପଟିଆରେ ରହୁଛି, ଇଏ ତ ଡମଣାରେ ରହୁଛି, ତାହେଲେ ମୁଁ କେମିତି ଏତେ ବାଟ ଖାଇବା ପାଉନି ବୋଲି ଏଠିକି ପଳେଇ ସୁବିଧା କଲି। ମୁଁ ଯାଉଛି ଯାଉଛି ଖାଇବାକୁ। ନା ନା, ମୁଁ ଡାକିଛି। ହେଲା, ଦେଖିଲେ ଦେଖିଲେ, ତାକୁ ଡାକିନାହାନ୍ତି, ସେ ଶୁଖୁଆ ଖାଇବନି, ପଳେଇ ପଛେ ପଛେ। ତ ଶୁଣିଲେ ତ ସାଙ୍ଗମାନେ, କେମିତି ସବୁ ଯୁକ୍ତି ଚାଲିଛି। ତ ସନ୍ଧ୍ୟାବେଳକୁ ଏଠି ଟିକେ ଚା କରିଦେଇଥିଲି, ନାଲି ଚା। ଆଉ ଏଠି ସୀମା ମ୍ୟାମ୍ ବସିକି ପିଉଛନ୍ତି ଆଉ ଆମ ମ୍ୟାଡ଼ାମ୍ ଗପି ଗପିକା ତାଙ୍କୁ ପୁରା ନିଦ ହେଇଯାଇଛି। ଆଉ ଏଇଟା ଥିଲା ଆମ ନୂଆ ଅଫିସର କିଛି ଭିଡ଼ିଓ, ମାନେ ଏଠି କିଛି ସୁଟିଂ ହେବାର ଥିଲା, ତ ଏଠି ସବୁ ସେଟଅପ୍ ଚାଲିଛି। ତ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।